रुहा नुआखाई एक्सप्रेस संगे मुई अनुराधा खबरमूल करमा मुख्य खबरनु संबलपुर ने स्वेरेज चिंता छह बच्चर परे भी नए सरबर काम प्रदूषण बढ़वा लगी हैरान शहरवासी आर केते दिन समस्यार सामना करमु उठाले प्रश्न नाइकम्बार अन्नदातांकर दुख आज भी निजर फसल बंचाबाके संघर्ष करुचे चासी सबु बेले चिंताते घाटुचे भिन भिन समस्या बढ़ुचे दुख हेले नाइन समाधान आठ नंबर दिने पहुंचिला विस्थापित कर धरना भिटामाइट हरे किना हक लागी रास्ता रे विस्थापित परिवार केबे पड़बा सरकार को नजर आयमा पूरा खबर के 40 परिवार रो 200 लोकंकर दुख 35 बच्चर हैला पड़ाके नै न रास्ता जमी हुडाने जानाना करुचन लोक माने सेड जे प्रशासन पाखे बार बार गुहारी परे भी ठकी चालीचन प्रशासन लुके केतनी केते इथि लागि हैरान रो शिकार होचन आर केते दिन टाकले रास्ता हेबा बोली किना प्रशासन के प्रश्न करिचन चालीस परिवार 200 लोकंकर दुख 35 बच्चर हैला पड़ा के रास्ता नहीं न जमी उड़ाने जाना ना करुचन लोग ठकी चली छे प्रशासन लुके उचन हैरान आर केते दिन टाकले हबा रास्ता एंता भी गांव छे जेनो रास्ता लुकों को लागिरी सासपन पाल्टी छे ना दुर्गम अंचल ना ही पहाड़िया इलाका तथापि तो कहार नजर नहीं पड़वा कलांडी जिला जूनागढ़ ब्लॉक कचिमडुला गांव सीना पड़ा इपड़ाने 40 परिवार बसबास करुथिबार बेलके 200 नो एतका लोक रहउछन 35 बछर नो एतका समय हेला न हेले ई पड़ा के रास्ता नहीं हबा जमी हुडाने लुके जाना ना करुछन प्रशासन के बार बार जनेथिले बिल ये किछी नै सुनबा अमर गारे आगे आमे तो गारे रोइलु तेन गार बाहर के पली आसने गुड जगह रे सेनु आगे पले न आके बाट नै घाट नै भारी असुविधा बेले रोगी गोट के नेबा के भीड़ पड़ी जो छे साइकिल गोटी किड़े रख ढक कर आसु छु ई अवस्था रे आमे सब ही करी तले चापी हिचु आर का करबो कंप्लेन जदि मंत्री के भी कनु एमएलए के भी कनु सरपंच मत आज्ञा सातरा सरपंच गले ना यही कार गुहारी सुनबार नहीं हमार गाँव ने रास्ता नहीं ना दुला फांदी करी नोइसु असुविधा आखो भी जो चे क्या जे दुला फांदी कर नोचू आर घर द्वार किछु नहीं ना बाट नहीं ना बड़ा थानु मुख्य रास्ता 500 मीटर दूर थिबार बेल के ई 500 मीटर ही इमान को लागिर काल हेउछे गुरुतर रोगी गर्भवती महिला को डाक्तरखाना के नबाके हेले 500 मीटर खटने बुई नबाके पड़सी खरा हो कि वर्षा फी दिन असुविधार सामना करुचन पड़ा बासी जमी उड़ाने जाना ना करी दुर्घटनार बिल शिकार हेउचन बुढ़ा बुढ़ियार छोट पिला इ पड़ाने बसबास करुथिबार प्राय लोग गरीब खटिकिया हितिबार बेलके निजर जमीबाड़ी भी नाइन गला 35 बछर हेला इमाने सरकारी जमीने घर बनई रही आसुचन আমার গাঁরে অসুবিধা আছে রোড রাস্তা অসুবিধা আছে ঘর নেই দুয়ার নেই ঠান নেই জায়গা নেই রয়েবা লাগি বাহারবা লাগি বি জায়গা নেই যিবাকে ফুনি যিবা আসবা লাগি বি রাস্তা নেই কেতে সরকার কে বি আপত্তি কই সারনু না কলেক্টর পতে বি যাই সারনু না সরপঞ্চ ফরপঞ্চ কেতে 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 ধুর যাই সারনু না বি নেই পারুছি গুয়ার আমারটা নেই শুনি পারুছি আমার গাঁরে আমি
ବସ୍ତିତେ ଥିଲୁ ଆଜ୍ଞା, କେତେ ଘର ଆସିକରି ଏ ଗୋଚର ଜାଗାରେ ଆମେ ରହିଗଲୁ। ତେଣୁକି ଆମର ତ ଯିବାକେ ରାସ୍ତା ନାହିଁ ନା, ଲୋକ ଗୋଟେ ମରିଗଲେ ବି ଆମେ ଲଦି କରି ନି କରି ସେ ରୋଡ଼ ନା ଲଖୁଛୁ, ଆଉ ତାପରେ ଖଟିଲେ ଲଦି କରି ଆର୍ ବୋଇ କରି ନଉଛୁ ଆମେ, ଆଉ ସେଠି ବେଶୀ ଅସୁବିଧା ହେଇଯାଉଛେ। ତେଣୁକି ଆମେ ସରପଞ୍ଚ ଲୋକ ବି କହୁଛୁ, କେତେ ରାସ୍ତିକ ସରପଞ୍ଚ ଗଲେ ନା, ସେମାନେ ବି କହିଦେବୁ ବଚତ ଭୋଟ ସରିଲେ ଗଲା। ତାପରେ କଲେକ୍ଟର ବି ଯାଇଥିଲୁ ଆଜ୍ଞା, କଲେକ୍ଟର ନେ ବି କାମ ନେଇଦେଲା। ରାସ୍ତା ଲାଗିରି ସରପଞ୍ଚଙ୍କ ଠାରୁ ମୂଲ କରି ବ୍ଲକ ପ୍ରଶାସନ ଜିଲ୍ଲାପାଳ ସମକୁ ଗୁହାରି କରିଛନ୍। ହେଲେ ବଛର ବଛର ବିତୁଛି ଆର୍ କାମ କିଛି ନାଇଁ ହେବା, ନେତା ମନ୍ତ୍ରୀ ପ୍ରତିଶ୍ରୁତି ଦେଉଛନ୍ ଆର୍ ଠକି ଚାଲିଛନ୍। କେବେ ଏଇ ପଡ଼ାକେ ରାସ୍ତା ହେବା ଇଟା ଦେଖବାକେ ବାକି ରହିଲା। କଲାଣୀ ଜୁନାଗଡ଼ନୁ କୁମାରମଣି ଦୁର୍ଗାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଏନ୍ଏସି ଛକ ପାଖେ ଥିବା ରେଲୱାଇ ଜମି ଉପରେ ଜବରଦଖଲ କରିଥିବା ଜମିକେ ଉଚ୍ଛେଦ କରିଛେ ପ୍ରଶାସନ। ସ୍ଥାନୀୟ ଏନ୍ଏସି ଛକ ପାଖେ ଗଲା ବହୁତ ବର୍ଷ ଧରିକିନା ରେଲୱେ ଜମି ଉପରେ ବହୁତ ଲୋକ ଦୋକାନ ଘର ଆର୍ ଘର ବନେଇକିନା ରହିଥିଲେ। ରେଲୱେଠାରେ ଥିବାରି ଜବରଦଖଲକେ ଉଚ୍ଛେଦ କରିକିନା ଭିନ୍ ଭିନ୍ ଡେଭଲପମେଣ୍ଟ କାମ କରାଯିବା ବୋଲିକିନା ପ୍ରଶାସନ ଆଡ଼ୁ ସୂଚନା ମିଳିଛି। ଇଆଡ଼େ ଗୋଟିଏ ରେଲୱେ ଓଭରବ୍ରିଜ୍ ଲାଗି ବିଲ୍ କରାଯିବା ବୋଲିକିନା ସୂଚନା ମିଳିଛି। ସମ୍ବଲପୁରବାସୀଙ୍କୁ ସ୍ୱରେଜ ଚିନ୍ତା, ଛଅ ବଛର ପରେ ବି କାମ ସରୁନେଇଥିବା ଲାଗି ହଇରାଣ ହେଉଛନ୍ ସହରବାସୀ। ବଛର ବଛର ଧରିକିନା ସହରରେ କାମ ଚାଲିଥିବାର ବେଳକେ ଆର୍ କେତେ ଦିନ ସମସ୍ୟାର ସାମ୍ନା କରମୁ ବୋଲି ପ୍ରଶ୍ନ ଉଠେଇଛନ୍। ବଛର ବଛର ଧରିକିନା କାମ ଚାଲିଛେ, ହେଲେ ସର୍ବାର ନା ନାଇଁ ନେବାର। ସହରର ସବୁଆଡ଼େ ଖାଲି ଖୋଲା ଚାଲିଛେ ରାସ୍ତାଘାଟ। ସହରର ପରିମଳ ବ୍ୟବସ୍ଥାତି ସୁଧାର ଆଣିବା ଲାଗି 2016 ମସିହାନୁ ସ୍ୱରେଜ ପ୍ରକଳ୍ପ କାମ ମୂଲେଇଥିଲା। ଇଥିଲାଗି ସହର ସାରା ରାସ୍ତା ଖୋଲିକି ପାଇପ ପୁତିଲେ, ହେଲେ କାମ ଧୀରେ ଧୀରେ ହେବା ଲାଗି 2022 ସର୍ବାକେ ବୟଲାନ, ହେଲେ କାମ ସରି ନେଇ ପାରୁଛେ। ସହରର ଧନୁପାଲି ଛକୁ ଧମା ରାସ୍ତା ତ 20 ଫୁଟ ଗାତ ଖୋଳା ହେଇଥିବା ଲାଗି ବନେ ସମସ୍ୟାର ସାମ୍ନା କରୁଛନ୍ ଅଞ୍ଚଳବାସୀ। ଖାଲି ସେତ୍କି ନାଇଁ, ସେ ଚାରଭାଟି ଛକ୍ ନୁ କୁଲୁତକାନି ଆର୍ କମଲି ବଜାର ନୁ ସମଲେଶ୍ୱରୀ ମନ୍ଦିର ରାସ୍ତାନେ ବି କାମ ଚାଲିଥିବା ଲାଗି ଲୋକମାନେ ଫି ଦିନ ଭିନ୍ ଭିନ୍ ସମସ୍ୟାର ସାମ୍ନା କରୁଥିବାର ଅଭିଯୋଗ ହେଇଛି। ସମ୍ବଲପୁରରେ ସ୍ୱରେଜ ବୋର୍ଡ ଆଜକେ 4-5 ବର୍ଷ ହେଲା ଯେନ୍ ଆରମ୍ଭ କରିଛେ, ମୋର ଜାନବାର ଥି ଖାଲି ଆପଣଙ୍କର ଭତ୍ରା ଆଡ଼ୁ ଯେନ୍ ଆସିଛେ କିଛି ଦୂର, ଏବଂ ବାକି କେତେ ଜାଗାରେ କାଁ ଭାଁ କିଛି ହେଇଛେ, ଯେନ୍ଟା ଇମାନଙ୍କୁ କର୍ବାର୍ ଲାଗି ଆହୁରି 10 ବରଷ ଲାଗ୍ବା ଏମିତି ଲାଗ୍ଲାନ। ଲୋକଙ୍କର ଭିତରେ ଗୋଟେ ଅସନ୍ତୋଷ, ଲୋକଙ୍କର ଯାତାୟାତରେ ଅସୁବିଧା, କେନ୍ସି ରାସ୍ତାଘାଟ ଠିକ୍ ନାଇଁ ରହିବାର, ଏବଂ ଯଦି ସ୍ୱରେଜ ବୋର୍ଡ଼ ଯଦି ଠିକ୍ ଭାବେ କାମ ନାଇଁ କର୍ବା, ତାହେଲେ ଲୋକଙ୍କର ଭିତରେ ଅସନ୍ତୋଷ ବୃଦ୍ଧି ହେବା, ଏବଂ ଗୋଟେ ଶାସକ ଦଳ ପ୍ରତି ବି ଲୋକଙ୍କର ସୃଷ୍ଟି ହେବା, ଏଠି ଦୁଇମତ ହେବାର କିଛି ନାଇଁ ନ। ବହୁତ ଅସୁବିଧା ହେଉଛି କମଳି ବଜାରର, ଏଇଟା ସମଳ ମନ୍ଦିର ରାସ୍ତାରେ ସ୍ୱରେଜ କାମ ଚାଲିଛି, 18-20 ଫୁଟ ଗାତ ଖୋଳି ଦେଉଛନ୍ତି, ତାକୁ ଫିଲଅପ୍ କରିବା ଡଷ୍ଟ ପକାଉଛନ୍ତି, ଡଷ୍ଟ ପକାଇବା ପରେ ଧୂଳି ଉଡ଼ୁଛି, ଗାଡ଼ି ଗୁଡ଼ା ଯାଉଛି, ଏଠି ଧୂଳି ଉଡ଼ିବା ଦ୍ୱାରା ସମସ୍ତେ ସମସ୍ତଙ୍କର ଶ୍ୱାସ ନେବା ପାଇଁ ପ୍ରୋବ୍ଲେମ୍ ହେଉଛି। ଏହାକୁ କେମିତି ଶୀଘ୍ର ପାଣି ରାସ୍ତାରେ ଦେବା କଥା, ପାଣି ଦେଉନାହାନ୍ତି, ଆଉ ଲୋକମାନଙ୍କ ବହୁତ ଅସୁବିଧା ହେଉଛି, ଆଉ କଣ୍ଟ୍ରାକ୍ଟର ଏଇଟା କ'ଣ କରୁଛି, ଯିବା ଆସିବା ଲାଗି ବହୁତ ପ୍ରୋବ୍ଲେମ୍ ହେଉଛି। ପ୍ରକଳ୍ପ ଲାଗି ମୋର 252 କିଲୋମିଟର ପାଇପ୍ ବିଛା ଯିବାର ବେଳକେ ଏବେ ତ ପ୍ରାୟ 96 କିଲୋମିଟର ପାଇପ୍ ବିଛା ଯାଇଛି। 400 କୋଟି ଟଙ୍କାର ପ୍ରକଳ୍ପ ଲାଗି ଜିଲ୍ଲା ପ୍ରଶାସନ ଆଡ଼ୁ ସ୍ୱେରେଜ ପୁଲିସ ରାଜସ୍ୱ ପୂର୍ତ୍ତ ଆର୍ ମହାନଗର ନିଗମକେ ନେଇକିନା ଗୋଟେ କମିଟି ବନା ହେଇଥିଲା, ହେଲେ କେନ୍ସି ରେଜଲ୍ଟ ନାଇଁ ମିଳିଲା। ସିଆଡ଼େ ସ୍ୱରେଜ ପ୍ରକଳ୍ପ କାମ ସର୍ବାର ଉପରେ ଅଛି ବୋଲି କହିଛନ୍ ସମ୍ବଲପୁର ଜିଲ୍ଲାପାଳ ଅନନ୍ୟା ଦାସ। ଆଜିକା 2 ବର୍ଷ 2.5 ବର୍ଷ ହେଲାଣି ଯେନ୍ଟା ସ୍ୱରେଜ କାମ ଚାଲିଛେ ସମ୍ବଲପୁରରେ ଚାଲିଛେ, ହଁ ବହୁତ ଧିମା ଚାଲିଛେ ଯେନ୍ଟା। ତାର୍ପରେ ଯଦି ବି ମେନ୍ ରୋଡ଼ଟା କରାହଉଛେ ବୋଲେ ଇମିଡ଼ିଏଟ୍ ରାତିରେ ନା କାମ ହେଇକି ନା ସାଙ୍ଗେ ଯେନ୍ଟା କୁଲ୍ଲେ ନା ସାଙ୍ଗେ ପାଇପ୍ ପକେଇକିରି କ୍ୟୁରିଂ କରିକିରି, ଯପ୍ତକ ନା କଂକ୍ରିଟ୍ ନାଇଁ ହେବା ତପ୍ତକ ନା ମାନେ କ୍ୟୁରିଂ ସବୁବେଳେ ନାକା ଏଇ ଜିନିଷଟା ଗିଲା ରହିବାର କଥା।
ସେଟା ତ ନାଇଁ ହେଇପାରବାର ବୁଝିପାରିଲେ କି ନାହିଁ ଆଉ କାଣ କହିବି ବାକିଟା ତ ପ୍ରଶାସନ ବୁଝିବେ ଆଉ ସିଭରେଜ୍ର ଯେଉଁଟା ତାଙ୍କର ଜୋନ୍ ୱାନ୍ ଟୁ ଅଛି ତାର ତାଙ୍କର ମେନ୍ କାମ ଗୁଡ଼ା ହେଇଯାଇଛି ଏବେ ହାଉସ୍ କନେକ୍ସନ୍ ଉପରେ ତାଙ୍କର ଫୋକସ୍ଟା ରହୁଛି। 2016 ମସିହାନୁ ସ୍ୱେରେଜ୍ ପ୍ରକଳ୍ପ କାମ ମୂଲହେଲା 6.5 ବର୍ଷ ଧରିକିନା କାମ ଚାଲୁଛି। ରାସ୍ତା ଖୋଲି ଦେଇଥିବା ଲାଗି ଲୋକମାନେ ଭିନ୍ ଭିନ୍ ସମସ୍ୟା ସାମ୍ନା କରୁଥିବା ଅଭିଯୋଗ ହେଇଛି। ସମ୍ବଲପୁରନୁ କ୍ୟାମେରା ପର୍ସନ ଅଜିତ ବଂଶଲକର ସାଙ୍ଗେ ମଳୟ ଭୁଇଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ। କେଭେ କମ୍ବା ଅନ୍ନଦାତାଙ୍କର ଦୁଃଖ, କେତେବେଳେ ମଡ଼ି କେତେବେଳେ ଜହ ବର୍ଷା, କେତେବେଳେ ମଣ୍ଡି ସମସ୍ୟା ତ କେତେବେଳେ କଟନି ଛଟନି, ଆର୍ କେତେବେଳେ ରୋଗ ପୋକ ତ ଆର୍ କେତେବେଳେ ଜଙ୍ଗଲି ହାତୀ ଆ ବାରହାର ଡର, ଏତେ ସବୁ ଭିତରେ ହର୍ଷମିଆ ପିସି ହେଉଛି ଚାଷୀ। ଦୁଃଖ ତ ବଢ଼ୁଛି ହେଲେ ସମାଧାନ ହେଇନ, ଦେଖୁନି ରିପୋର୍ଟ। ଅନ୍ନଦାତାଙ୍କର ଦୁଃଖ, ଆଇଜ ବି ନିଜର ଫସଲ ବଞ୍ଚାବାକେ ସଂଘର୍ଷ କରୁଛେ ଚାଷୀ। ସବୁବେଳେ ଚିନ୍ତାଥି ଘାଣ୍ଟୁଛେ ଭିନ୍ ଭିନ୍ ସମସ୍ୟା, ବଢ଼ୁଛେ ଦୁଃଖ ହେଲେ ନାଇଁନ ସମାଧାନ। ଟିକେ ଦେଖୁନି ଦୃଶ୍ୟ କି କେନ୍ତା, ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଉସଦହନା ଗାଁର ଚାଷୀଙ୍କର ସମସ୍ୟା ଥମ୍ବା ନା ନାଇଁ ନେବାର। ଚାଷୀଙ୍କୁ ସବୁବେଳେ ଚିନ୍ତାଥି ଘାଣ୍ଟୁଛେ ଭିନ୍ ଭିନ୍ ସମସ୍ୟା। ଇନର 80% ଲୋକ ଚାଷ କାମ ଉପରେ ନିର୍ଭର କରୁଥିବାର ବେଳକେ ଇହାଦେ ଚାଷୀଙ୍କୁ ଲାଗିଛେ ଅଜଣା ରୋଗ ପୋକ ଡର। ଠିକ ଅମଲ ସମୟାନେ ପୋକ ଲାଗବା ଲାଗି ଧାନ ସବୁ ନଷ୍ଟ ହେବାକେ ବୟଲାନ। ଜିଲ୍ଲାର କୋମନା, ବୋଡ଼େନ, ସିନାପାଲି, ଖରିଆର ଆର୍ ସଦର ବ୍ଲକର ଭିନ୍ ଭିନ୍ ଜାଗାନେ ଇ ରୋଗ ପୋକ ଦେଖାଦେଇଛେ। କୃଷି ବିଭାଗ ଆଡୁ ଉଷୋ ଦେବାର ସଙ୍ଗେ ଯେନ୍ ଧାନ ନଷ୍ଟ ହେଇଛେ ତାର କ୍ଷତିପୂରଣ ଦାବି କରିଛନ୍ ଚାଷୀମାନେ। ସେଡ଼ି ବାବଦନେ ପଚରାବାନୁ ଯେନ୍ ଅଞ୍ଚଳମାନଙ୍କେ ପୋକ ଲାଗିଛେ ସେନ ସଚେତନ କରାଯାଉଛେ, ଆର୍ ଚାଷୀଙ୍କୁ ସରକାରୀ ଉଷୋ ଦେବାର ବ୍ୟବସ୍ଥା କରିଛୁ ବୋଲି କହିଛନ୍ ଜିଲ୍ଲା କୃଷି ଅଧିକାରୀ ସମରେଶ ଚନ୍ଦ୍ର ବେହେରା। ଧାନ ଆଜ୍ଞା ସର୍ଣ୍ଣା ଧାନ କରିଥିଲି, ବହୁତ ଭଲ୍ ହେଇଥିଲା ଆଜ୍ଞା, ଅମ୍ଳ ବି ବହୁତ ଭଲ୍ ହେଇଛେ। କାଣା ରୋଗ ଗୁଟେ ଲାଗ୍ଲା ଯେ ଆଜ୍ଞା ସବୁ ତ କାଟି ଦେଉଛେ, ପିଆଲ ହେଇଯାଉଛେ ଆଜ୍ଞା। ଯେତେ ଲୋନ୍ ଫୋନ୍ ଆଣିଥିଲି, କର୍ଜା ଆଣିଥିଲି ହେଲେ ବହୁତ ଅସୁବିଧା ଆଜ୍ଞା, ବହୁତ ଦୁଃଖର କଥା। କେନ୍ତା କର୍ମା ଯେ ଆପଣମାନେ ଟିକେ ସରକାର ତରଫରୁ କିଛି ସହଯୋଗ ହେଲେ ଭଲ ହେତା, ନେଇ ହେଲେ ପରିବାର ବହୁତ ଦୁଃଖୀ ଆଜ୍ଞା। ଇନ ଗୋଟେ ପଲରେ 1 ଏକର କରିଥିଲି ଆଜ୍ଞା ଧାନ, ଅମଲ ବି ଭଲ ହେଲା ଯେ ବାହାରବା ଟାଇମ୍ରୁ ଆଜ୍ଞା ସବୁ ଅମଲକେ କାଟି କରି ଖାଇଦେଲା, କିଏ ରୋଗ କି ପୋକ ଯେ ଜଣାନି ପଡ଼ିଲା। ତ ଏତେ କୁଟୁମ୍ବ ପରିବାର କେନ୍ତା ପୋଷମୁ, ଏତେ ଲାଗ ଋଣ ହେଇଯାଇଛି ଆଜ୍ଞା। କୃଷି ବିଭାଗରୁ ଯାହା ସାହାଯ୍ୟ ହେଲେ ଆମେ ଜିଇଁପାରମୁ। ଆମର କୁରୁମ୍ପୁରୀ ଗ୍ରାମ ପଞ୍ଚାୟତର ଅନ୍ତର୍ଗତ କୁଶଧନା ଗ୍ରାମର ଚାଷୀମାନେ ମୋତେ ଡାକିଥିଲେ, ଆର୍ ସମସ୍ତେ ତାଙ୍କର ଚାଷବାସକେ ଦେଖଉଛନ୍ ଯେ ସେ ଯେହେତୁ ନିଜେ ଚାଷଟା ଭଲ ହେଇଥିଲା, ଆଜି ଡେଟ୍ରେ ଧାନଟା ଅମଲ ଆସବା ଟାଇମ୍ରେ ସବୁ ଧାନ ମାନେ କାଁ ବେମାର ଗୋଟେ ଲାଗିଛେ, ପୁରା ପୋଆଲ ହେଇଯାଇଛେ, ସେଥିରେ ଅମଲ ନେଇ ହେଇପାର୍ବାର ଚାଷୀମାନେ କ୍ଷତିଗ୍ରସ୍ତ ହେଉଛନ୍। ତ ଇଏ ଆମର ଅଞ୍ଚଳର ଚାଷୀର ଅସୁବିଧା, ଚାଷମାନଙ୍କର ଅସୁବିଧାର ହେତୁ କାରଣ ହେଉଛେ ଆମର କୃଷି ବିଭାଗର ଅବହେଳା ହେତୁ। ଯଦି କୃଷି ବିଭାଗ ଏତା ପ୍ରତି ଯଦି ଦୃଷ୍ଟି ଆକର୍ଷଣ ହେଇଥିତା ବେଲେ ଇଏ ରୋଗରୁ ମୁକ୍ତ ହେଇପାରିଥିତୁ, ଆମେ ଉନ୍ନତମୂଳର ଧାନ ଆମେ ଚାଷ କରିପାରିଥିତୁ। ଆମେ କୁରୁମ୍ପୁର ପଞ୍ଚାୟତରେ ବି ଲାଷ୍ଟ ମନ୍ଥରେ ବି ଯାହା ସବୁ ପୋକ ଲାଗିଥିଲା, ଆମେ ସେଠିକାର ଯିଏ ଆମର କ୍ଷେତ୍ର କର୍ମଚାରୀ ଥିଲେ ତାଙ୍କ ମାଧ୍ୟମରେ ଆମେ ଚାଷୀମାନଙ୍କୁ ପରମିଟ୍ ଦେଇଥିଲୁ ସବସିଡ଼ିରେ, ଏବଂ ଯେଉଁ ଯାହାର ଯେଉଁ ରୋଗ ପୋକ ଲାଗିଥିଲା ଏବଂ ସେଇଟାକୁ ସେମାନେ ସର୍ଭେ କରିକି ରେକମେଣ୍ଡେଡ଼ ଡୋଜ୍ ସବୁ ନେଇକିନି ତାଙ୍କୁ ଔଷଧ ପକା ହେଇଥିଲା, ଚାଷୀ ପକାଇଥିଲେ, ଯେଉଁଟାକି ସବସିଡ଼ିରେ ହେକ୍ଟରକୁ ମ୍ୟାକ୍ସିମମ୍ 500 ଟଙ୍କା ସବସିଡ଼ିରେ ପକାଇଥିଲେ ଏବଂ ସେଇଟା ସମ୍ପୂର୍ଣ୍ଣ ଭାବେ ତାଙ୍କର ଫସଲ ସୁରକ୍ଷିତ ଅଛି। ସେନ୍ତା ଟିକେ ଏଇ ଦୃଶ୍ୟ ଉପରେ ନଜର ପକାଉନ୍। ବଲାଙ୍ଗୀର ଜିଲ୍ଲା ପାଟନାକଡ଼ ଉପଖଣ୍ଡର ଖପ୍ରାଖଲ ବ୍ଲକ୍ରେ କେନ୍ତା ଜଙ୍ଗଲି ହାତୀଙ୍କର ଉତ୍ପାତ ପରେ ଏବେ ଜଙ୍ଗଲି ବାରହା ନିଜର ଉତ୍ପାତ ମଚେଇଛନ୍। ଖପ୍ରାଖଲ ବ୍ଲକ ଧଣ୍ଡାମୁଣ୍ଡା ପଞ୍ଚାୟତର ବାଞ୍ଜିପାଲି ଗାଁରେ ଜଙ୍ଗଲି ବାରହା ଆଇକିନା 1 ଏକର ଧାନ ଫସଲ ନଷ୍ଟ କରିଥିବାର ଅଭିଯୋଗ କରିଛନ୍ ଚାଷୀମାନେ। ଜଙ୍ଗଲ ବିଭାଗ ଜମି ବୁଲିକିନା ଜଲ୍ଦି କ୍ଷତିପୂରଣ ଦେବା ଲାଗି ଲୋକମାନେ ଦାବି କରିଛନ୍। ସେଡ଼ି ବାବଦନେ ପଚରାବାନୁ ଖପ୍ରାଖଲ ବନ ବିଭାଗର ରେଞ୍ଜର ଗିରଧାରୀ ନା କାଣ କହିଛନ୍ ଆସୁନ୍ ଶୁନ୍ମା। ଇଟା ଦୀର୍ଘ 2-3 ବର୍ଷ ହେଲାନ ଆଜ୍ଞା, ବଢ଼ାର୍ ଲାଗି ଆମେ ବହୁତ ତାର୍ ମାନେ ଅସୁବିଧାର ସମ୍ମୁଖୀନ ହଉଛୁ। ଯେନ୍ଟାକି ଆମେ ଧାନ ଚାଷ କରିଛୁଁ, ଗଲା ଥର ଆମେ ଜଣେଇଥିଲୁ ବି ଆମର ଅଧିକାରୀ, ଆମର ଜଙ୍ଗଲ ଅଧିକାରୀଙ୍କୁ,
ସେ ଇ ବାବଦେ କିଛି ଷ୍ଟେପ୍ ବି ନେଇ ପାରିଲେ ଆଉ ଏଥର ତ ବହୁତ କ୍ଷତି ହେଇସାରିଲାଣି ସାର୍, ଧାନ କିଛି ନାଇଁ ହେବାର ତାହେଲେ ସବୁ ସରିଗଲାଣି ଆମର ଆମର ଜମିରେ ଏଇଟା ସବୁ ବରହା ଲାଗୁଛେ, ଡଙ୍ଗର ତଳ କ୍ଷେତ ଅଛେ ଆଜ୍ଞା, ଆରୁ ବରହା ଘୁଡ଼ା ଘୁଡ଼ା ଅଛନ୍, ଆର୍ ଧାନ ସୁଲି ଉଡ଼ି କରି ପୁରା କାଦ କୁଦା କରି ଛାପର ପଡ଼ି ଦେଉଛନ୍, ଆର୍ ପୁରା ଧୁରକୁଟ କରିକିରି ହେଟା କରିଦେଉଛନ୍ ଆଜ୍ଞା। ସେଟା ଆପ୍ଲାଏ କରିବେ, ଆପ୍ଲାଏ କଲା ପରେ ଆମେ ସେମାନେ ଲେଖିକିରି ଗୋଟେ ଦେବେ ମଠନ କି ଆଜ୍ଞା, ଆପ୍ଲିକେସନ ଦେବେ, ତାର ସାଙ୍ଗେ ତାର ଆଧାର କାର୍ଡ ବ୍ୟାଙ୍କ ପାସବହି ଆଜ୍ଞା ଯେତିକି ଦେଲେ ହେଇଯିବ, ଆର ଆର୍ କପି ଦେବେ ବୋଲେ ବି ଠିକ କଥା, ଆର ଆର୍ କପି ତ ନିହାତି ଦେବାର କଥା। ଦୁଇ ପ୍ରକାର ଅଛି ତ, ଗୋଟେ ହଉଛେ କ୍ୟାସ୍ କ୍ରପ ଆଉ ଗୋଟେ ହଉଛେ ସିରିଲ କ୍ରପ ଆଜ୍ଞା। କ୍ୟାସ୍ କ୍ରପରେ କପା ଫପା ଯେନ୍ଟା ଅଛି ସେଟା ମାନେ ଯିବା, ଆଉ ଗୋଟେ ଏନ୍ତା ମାନେ ସାଧା ଯେନ୍ ଧାନ ଫାନ ଟାଇପର ଆଜ୍ଞା ଆଜ୍ଞା। ତ ସେଇ ହିସାବରେ ସେମାନେ ଆପ୍ଲାଏ କରିବେ, ଆପ୍ଲିକେସନ ଦିଅନ୍ତୁ, ଦେଖିକିରି ଯାହାର ଯେନ୍ ଏରିଆ ଯିବେ ସେ ଏରିଆ ଆଇଲେ ଆମେ ସର୍ଭେ କରାବା ଲାଗି ପଠାମୁ। ଆର୍ କେବେ କମ୍ବା ଚାଷୀଙ୍କର ଦୁଃଖ, କେତେବେଳେ ମର୍ଡି, କେତେବେଳେ ଜହ ବର୍ଷା, କେତେବେଳେ ମଣ୍ଡି ସମସ୍ୟା, କେତେବେଳେ କଟନି ଛଟନି, ତ ଆର୍ କେତେବେଳେ ରୋଗ ପୋକ, ତ ଆର୍ କେତେବେଳେ ହାତୀ ବାରହାର ଡର, ଏତେ ସବୁ ଭିତରେ ହର ସମୟ ପିସି ହେଉଛେ ଚାଷୀ। ନୂଆପଡ଼ାନୁ ଯୁଧିଷ୍ଠିର ପଟେଲ ଆର୍ ପାଟନାଗଡ଼ନୁ ସଦାଶିବ ସରାଫ ରିପୋର୍ଟ ଅର୍ଗସ ନ୍ୟୁଜ। ତମ୍ବା ନାଗ ମୂର୍ତ୍ତି ବନା କାମରେ ଗାଁନୁ ତିରିଶନୁ ଅତକା କୁଟୁମ୍ ହସ୍ତକଲାର ଯାଦୁନେ ଜୀବନ ପାଉଛେ ମୂର୍ତ୍ତିମାନେ। ଅଲଗା ଆଡ଼େ କିନ୍ତୁ ବନ୍ଦ ହେବାକେ ବୋଇଛେ ଇମାନଙ୍କର ବେପାର, ପରିଶ୍ରମ ହିସାବେ ତାଙ୍କୁ ଭଲ ଦାମ ବି ନେଇ ମିଲ୍ବାର, ଯେନ୍ଥିଲାଗି ପ୍ରଶାସନିକ ସ୍ତରରେ ପ୍ରୋତ୍ସାହନ ଯୋଗାଇ ଦେବାକେ ଦାବି କରୁଛନ୍। ଚାଲିଛେ ତମ୍ବା ନାଗ ମୂର୍ତ୍ତି ବନା କାମ, ସକାଳ ପାଇଲେ ଗାଁରେ ଶୁଭୁଛେ ଠକ୍ ଠକ୍ ଶବଦ, ଗାଁର ତିରିଶ ନୁ ଅତକା କୁଟୁମ୍ ନାଗ ମୂର୍ତ୍ତି ତିଆରି ନେ ଲାଗି ଯାଏସନ୍। ତମ୍ବା ପାତିଆକେ ନିଆଁନେ ତର୍ଲେ କରି ବନେଇଥିସନ୍ ସୁନ୍ଦର ସୁନ୍ଦର ନାଗ ମୂର୍ତ୍ତି, ଛଅ ଇଞ୍ଚ ନୁ ମୁଲ କରି ଛଅ ଫୁଟ ଉଚ୍ଚା ତକ ହେଇଥିସି ନାଗ ମୂର୍ତ୍ତି। ହସ୍ତକଲାର ଯାଦୁ ନାଗ ମୂର୍ତ୍ତିକେ ଜହ ଜୀବନ୍ତ କରିଥିସି, ହେଲେ କାରିଗର ମାନଙ୍କର ବେପାର ଦିନକେ ଦିନ ବନ୍ଦ ହେବାକେ ବସିଛେ, ପରିଶ୍ରମ ହିସାବେ ଭଲ ଦାମ ନାଇଁ ମିଲ୍ବା ବୋଲି କହିଛନ୍ କାରିଗର। ଆମର ତ ଗତ 15 ବର୍ଷ ହେଇଗଲାନ ଆମେ ଏଇ ନାଗ ତିଆରି କରୁଛୁ, ଆମର କୌଳିକ ବୃତ୍ତି ହେଲା ନାଗ କାମ, ଆଉ ଆମର ସରକାରୀ ଅନୁଦାନ ତରଫରୁ ଆମେ କିଛି ନାଇଁ ପାଇବାର, ଆମେ ମାର୍କେଟିଂ ନିଜେ ନିଜେ କରୁଛୁ, ନିଜେ ନିଜେ ତିଆରି କରୁଛୁ, ନିଜେ ଯାଉଛୁ ଆମେ ସକାଳୁ ସନ୍ଧ୍ୟା ରାତି ତକ, ଏନ୍ତା ଟାଇମ୍ ତ କିଛିଟା ନାହିଁ, ଆଉ ଯେତେବେଳେ ନିଜର ଖାଇବା ପିଇବା ଟାଇମ୍ ହେଲା ଖାଇ ପିଇକିରି ତାପରେ ଫେର ନାଗ ଭଲ ସେ ବିକ୍ରି ନାଇଁ ହେବା, କମ୍ ପଇସାରେ ବିକ୍ରି ହେଉଛେ, ଆମକୁ ପତର ରେଟ୍ ବଢ଼ିଛେ, ନାଗ ବିକ୍ରି କଲା ବନେଇକିରି ସେଟା ଆମକୁ ଟିକେ ନାଇଁ ସୁବିଧା ହେବା, କମ୍ ପଇସା ପାଉଛୁ ଆମେ। ତମ୍ବା ନାଗ ଲାଗିର ବୌଦ୍ଧ ଜିଲ୍ଲାର ଗୁଡ଼ଭେଲି ପଦର ଗାଁ ବେଶୀ ଜନାଶୁନା। ମୂର୍ତ୍ତି ବନାବା ଲାଗି କଞ୍ଚାମାଲ କଲିକତାର ବମ୍ବେନୁ ଆସିଥିସି, ହେଲେ କରୋନା ଲାଗିରି ଗଲା 2 ବର୍ଷ ହେବା କଞ୍ଚାମାଲ ଆନବାନେ ଅସୁବିଧା ହେବା ସାଙ୍ଗେ ବେପାର ଭିଲ୍ ବନ୍ଦ ହେଇଯାଇଥିଲା। ତମ୍ବା ନାଗ ବନେଇକରି କାରିଗରମାନଙ୍କୁ ବାହାର ଜିଲ୍ଲାନେ ବିକ୍ବାକେ ପଡ଼ିଥିସି, କାରିଗରମାନଙ୍କର ଲାଗିରି କେନ୍ସି ତାଲିମ ଦେବା ବ୍ୟବସ୍ଥା ନାଇଁନ କି ବଜାର ବ୍ୟବସ୍ଥା ଭିଲ୍ ନାଇଁନ, ଯାହାର ଲାଗିରି ଇ ହସ୍ତଶିଳ୍ପ କଲା ଆସ୍ତେ ଆସ୍ତେ ହସ୍ବାକେ ବସ୍ଲାନ। ଜଲ୍ଦି ଜିଲ୍ଲା ପ୍ରଶାସନ ଇ ଉପରେ ନଜର ଦେବାକେ ଦାବି ହେଉଛେ। ମାର୍କେଟିଂ ତ ଏମିତି ଚାଲିଛେ, ମେଟାଲ ଷ୍ଟୋର ଗୁଡ଼ାକ ଇଟା ଦିଆହେଉଛେ, ଓଡ଼ିଶା ବାହାର ବି ଇଟା ଦିଆହେଉଛେ, ବାକି ଗଭର୍ଣ୍ଣମେଣ୍ଟର କିଛି ତାର ଉପରେ ନାଇଁ ନେବା, ଗଭର୍ଣ୍ଣମେଣ୍ଟ ଯା ଟେକଅପ୍ ନାଇଁ କର ଭାଇ କାମକେ, ବହୁତ ପାର ନ୍ୟୁଜ୍ ଏମିତିକି ଦେଲୁ ନା, ବାକି ଗଭର୍ଣ୍ଣମେଣ୍ଟ ତାର ତାର ଟେକଅପ୍ ନାଇଁ କରିପାରବା। ଆଗରୁ କଞ୍ଚାମାଲ ଯେଉଁଟା ମିଳୁଥିଲା ସେଇଟା 500-600 ଟଙ୍କାରେ ମିଳିଯାଉଥିଲା କିଲୋ, ଏବେ ସେଇଟା 1000-1050 ଟଙ୍କା ହେଇଗଲା, କିନ୍ତୁ ବିକ୍ରି ଭଟ୍ଟାର କୌଣସି ସୁବିଧା ନାହିଁ, ସେମିତି ଚାଲିଛେ, ଏଇଟା କରୁଛୁଁ ବୋଲି ଗୋଟେ ଜଷ୍ଟ କରୁଛୁ, ନହେଲେ ଏମିତି ଆଉ ଲାଭ ନାହିଁ। ହସ୍ତକଲାକେ ବଞ୍ଚେଇ ରଖ୍ବା ଲାଗି ପ୍ରଶାସନିକ ସ୍ତରନେ ପ୍ରୋତ୍ସାହନ ଦିଆଗଲେ ସେମାନଙ୍କର ଜୀବନ ଜୀବିକା ବଞ୍ଚବାର ସାଙ୍ଗେ ଇ ହସ୍ତକଲାର ଆଦର ଭିଲ୍ ରାଜାର ଦେଶନେ ବଢ଼ି ପାର୍ତା। ବୌଦ୍ଧର କ୍ୟାମେରା ପର୍ସନ ଦେବୀ ପ୍ରସାଦଙ୍କର ସାଙ୍ଗେ ସୀତାକାନ୍ତ ସିଂଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ। ନୂଆଖାଇ ଏକ୍ସପ୍ରେସ୍ କେ ନରଖମା ରହୁଛେ ଜୁହାର।